ଗରିବଙ୍କ ମାଗଣା ପିଡିଏସ୍ ବଣ୍ଟନରେ ମହାଦୁର୍ନୀତି, ମାଗଣା ବଦଳରେ ହିତାଧିକାରୀଙ୍କ ଠାରୁ ଖାଇଗଲେ ଟଙ୍କା, ବିଷମ କଟକରେ ବିବାଦରେ ଯୋଗାଣ ନିରୀକ୍ଷକ, ଏ ଦୃଶ୍ୟ ହିଁ ବୟାନ କରୁଛି ଗରିବଙ୍କୁ କେମିତି ହେଉଛି ଲୁଟ୍। ସରକାରୀ ଅଧିକାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ କେମିତି ବଳି ପଡ଼ୁଛନ୍ତି ଗରିବ। କେନ୍ଦ୍ର ସରକାରଙ୍କ ମାଗଣା ଚାଉଳକୁ ନେଇ ହିତାଧିକାରୀଙ୍କୁ ଲୁଟୁଛି ପ୍ରଶାସନ। ଏହାପରେ ଏବେ ବିବାଦରେ ବିଷମ କଟକ ବ୍ଲକ ପ୍ରଶାସନ। କେନ୍ଦ୍ର ସରକାର ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶରେ ଜାନୁଆରୀରୁ ଡିସେମ୍ବର ବର୍ଷେ ପର୍ଯ୍ୟନ୍ତ ମାଗଣା ଚାଉଳ ଘୋଷଣା କଲେ, ହେଲେ ରାୟଗଡ଼ା ବିଷମକଟକ ବ୍ଲକ ପାଇକ ଡାକୁଲଗୁଡ଼ା ପଞ୍ଚାୟତରେ ଏହି ଚାଉଳ ପାଇଁ ହିତାଧିକାରୀଙ୍କ ଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ତରବରିଆ ଭାବେ ରାତି ଅଧିଆ ଏମିତି ହିତାଧିକାରୀଙ୍କୁ ଟଙ୍କା ଫେରାଯାଉଛି। ଆମେ ଜାଣିଥିଲୁ ଯେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୁଣ୍ଡ ପିଛା 5 କିଲୋ ଲେଖି ଚାଉଳ ଫ୍ରି ମାଗଣା ଦିଆଯାଉଛି ବୋଲି, କିନ୍ତୁ ଆମର ଓଡ଼ିଶା ସରକାର ଏଇଠି ଲୋକ ପିଛା ମାଗଣାରେ ଚାଉଳ ନ ଦେଉନୁ, ଲୋକକୁ 5 କେଜି ହିସାବରେ 5 ଟଙ୍କା ଲେଖିଲେ ନେଇଛନ୍ତି। ଜାନୁଆରୀରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମକୁ ମାଗଣା ଚାଉଳ ମିଳିବା କଥା, କିନ୍ତୁ ଜାନୁଆରୀ ମାସଠୁ ଆମକୁ 5 ଟଙ୍କା ଲେଖି ସମସ୍ତେ ମୁଣ୍ଡ ପିଛା ନେଇଛନ୍ତି। ଆମେ ଆଉ ପାଟିତୁଣ୍ଡ କଲାରୁ VLW ଆଜ୍ଞା କହିଲାରୁ ତାଙ୍କେ ବୋଇଲେ ହଁ ଏଇଟା ଭୁଲ ହୋଇଯାଇଛି, ଭୁଲରେ ଆମେ ନେଇଯାଇଛୁ ଆଉ ଟଙ୍କା ତୁମକୁ ଫେରାଯିବ ବୋଇଲେ, କେବେ ଫେରିବ ବୋଇଲେ ନାଇଁ ଆଜି ରାତାରାତି ଆମେ ଫେରାଇ ଦେଉଛୁ ବୋଇଲେ ଚାଉଳ ବୋଇଲେ ଫ୍ରି ଚାଲ ନାହିଁ, ଏଟା ପଇସା ଦେବାଟା ବୋଲି କରି ଦେଇଗଲେ। ଟଙ୍କା ଲେଖା ଆଜ୍ଞା ଚାଉଳ 5 କେଜି ଲେଖା ଦେଉଛନ୍ତି, ଜଣକୁ 5 କେଜି, 3 ଲୋକ ଥିଲେ 15 କେଜି ଦେଉଛନ୍ତି, ଆଉ ସେମିତି କରି 4 ମାସ ହେଇଗଲା ପଇସା ମାତ୍ର ନେଇଯାଇଛନ୍ତି ଚାଉଳ, ହେଲେ ଫ୍ରି ଚାଉଳ ବୋଲି କେବେ ଦେଇନାହାନ୍ତି। ତାପରେ କି ସେବା ଆମେ ନ ଜାଣିବା ଲୋକ ଆଉ କିସ କରୁ, ଚାଉଳ ପଇସା ଦେଇକରି ଆଣିଲୁ ଖାଇଲୁ, ଜାଣିଛୁ କି ଆମେ ପଇସା ବୋଇଲେ ପଇସା ଏକା ବୋଲୁଛୁ, ପଇସା ଦେଇଦେଉଛୁ ସିନା ଆହୁରି ଆମେ କିଛି ଆଉ ଜାଣୁନୁ। ଆଉ ତ ଆମେ ଏବେ ମିଶା କିରାସିନ ଦେଲେ ନାହିଁ କିଛି ନାହିଁ, ଖାଲି ଚାଉଳ ଚାଉଳ ନଦୀରେ ମାତ୍ର ମାଣ୍ଡିଆ ଦେଲେ କିଛି କରେ। ମାଗଣା ଚାଉଳକୁ ନେଇ ପ୍ରଶାସନର ଟଙ୍କା ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଦେଖା ଦେଇଥିଲା ଉତ୍ତେଜନା। ଟିକେ ଭଲ କରି ଦେଖନ୍ତୁ PDS ବଣ୍ଟନରେ ହିତାଧିକାରୀଙ୍କୁ ଦିଆଯାଇଥିବା ଏହି ସ୍ଲିପ୍ର ଟୋଟାଲ ଏମାଉଣ୍ଟକୁ। ଏଠି କିନ୍ତୁ ଟଙ୍କା ନିଆଯାଇନଥିବା ଦର୍ଶାଯାଇ ଲୋକଙ୍କୁ କିପରି ଭୂଆଁ ବୁଲାଉଛି ପ୍ରଶାସନ, ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ଶୁଣନ୍ତୁ। ମୁଁ ତ ପ୍ରଥମରେ କହିବି ମୁଁ PDS କୌଣସି ଚାର୍ଜ ମୁଁ ପାଇନାହିଁ, ଯେହେତୁ ମୋତେ PO ଏ ବିଷୟରେ କୌଣସି ଅବଗତ କରିନାହାନ୍ତି, ତ ମୁଁ ଏଟାକୁ ତଦାରଖ କରିକରି ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଏ ବିଷୟରେ ବି ମୁଁ ବିଡ଼ିଓ ସାର୍ଙ୍କୁ ବହୁତ ଥର କହିଛି, କିନ୍ତୁ ବିଡ଼ିଓ ସାର୍ କୌଣସି ମୋତେ ସହଯୋଗ କରିନାହାନ୍ତି କି PO ସହଯୋଗ କରିନାହାନ୍ତି, ତେଣୁ ମୁଁ ଇନକ୍ୱାରି କରିବି ତାକୁ କହିବି। PDSର କୌଣସି କାଗଜ ଜାଣିନି କ'ଣ କେମିତି କରାହେଉଛି ସେ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ଆଜି ମୁଁ ବି ଶୁଣିବାକୁ ପାଉଛି କ'ଣ ବୋଲି ଯେ ଲୋକ ଟଙ୍କା ନେଇଛନ୍ତି, ଲୋକଠାରୁ ଟଙ୍କା ନିଆହେଇଛି ବୋଲି ଶୁଣିବାକୁ ପାଉଛି, କିନ୍ତୁ ମୁଁ ସତ୍ୟସତ୍ୟ ତ ମୁଁ କୌଣସି ଜାଣିନି। ସବୁଠାରୁ ବଡ଼ ପ୍ରଶ୍ନ, ମାଗଣା ଚାଉଳରେ ଟଙ୍କା ଆଦାୟ କରି ହିତାଧିକାରୀଙ୍କୁ ଲୁଟ୍ କଲେ ପରେ ଫେରାଇଲେ ଟଙ୍କା, ଏତେ ସବୁ ପରେ ବି କେମିତି ଜାଣିଲେନି ପ୍ରଶାସନ? ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ତ ଯୋଗାଣ ବିଭାଗ। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।